ମଝିଘରିଆଣି ମାଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ଜେମାଦେଇ ପେଣ୍ଠ ମା ମଝିଘରିଆଣି ମାଙ୍କ ଦ୍ୱିତୀୟ ବାର୍ଷିକୀ ଉତ୍ସବ ପାଳନ ଅବସରରେ ମାଙ୍କ ଘଣ୍ଟ ପର୍ବ ବଡ଼ରାଇମ୍ସି ଗ୍ରାମରୁ ବାହାରି ଆଖପାଖ ସମସ୍ତ ଗ୍ରାମକୁ ଘଣ୍ଟ ପରିକ୍ରମା କରିବା ପରେ ଜେମାଦେଇ ପେଣ୍ଠ ମା ମଝିଘରିଆଣି ମାଙ୍କ ମନ୍ଦିରରେ ପହଞ୍ଚି ପୂଜା ଅର୍ଚ୍ଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମା ମଝିଘରିଆଣି ମାଙ୍କ ମନ୍ଦିର ଟ୍ରଷ୍ଟ ସଭାପତି ଶ୍ରୀ ଯୋଗେଶ୍ୱର ଦାସ ଏବଂ ସମ୍ପାଦକ ଶ୍ରୀ କଣ୍ଡାଗିରି ଗ୍ରାମବାବୁ ଏବଂ ମା ମଝିଘରିଆଣି ରାଜମିସ୍ତ୍ରୀ ସଂଘ ସଭାପତି ଶ୍ରୀ ଟି ଗୋବିନ୍ଦ ଏବଂ କେ ଭେକେଣ୍ଡିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମୋହନ ରାଓ ମାଝି, ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଧର୍ମ ସିଂ ନାଗ, ମହିଳା ନେତ୍ରୀ ଶ୍ରୀମତୀ ଉଷାରାଣୀ ଦାସଙ୍କ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମସ୍ତ ଗ୍ରାମରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ମାନସିକତାରୀ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପୂଜକ ଭାବେ ଜାନି ରାଜୁବାବୁ, ସନ୍ତୋଷ ଦାସ ଓ କୁଶାଲ ପାତ୍ର ପୂଜାର୍ଚ୍ଚନା ଏବଂ ପୂଜା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଉପଲକ୍ଷେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜେମାଦେଇ ପେଣ୍ଠର 150ଟି ଆଖପାଖ ଗ୍ରାମର 3000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଟ୍ରଷ୍ଟର ଶଙ୍କର ବାବୁ, ମୁକୁନ୍ଦ ବାବୁ, ସାଇ ବାବୁ, ପ୍ରମୋଦ ଦାସ, ଧନୁଷ, ଲୋକନାଥ ଚୌଧୁରୀ, ବିଜୟ ଚୌଧୁରୀ, ପ୍ରସାଦ ବାବୁ ସହଯୋଗ କରିବା ସହ ପରିଚାଳନା କରିଥିଲେ। ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମା ମଝିଘରିଆଣୀଙ୍କର, ଏ ଗ୍ରାମର ପ୍ରାୟ 550ଟି ଗାଁର ଲୋକ ଆମକୁ ସହଯୋଗ କରନ୍ତି। ଆଉ ଆଜିର ଏ କାର୍ଯ୍ୟକ୍ରମରେ ଆମର ଯେଉଁ ଅଛନ୍ତି କମିଟି ମେମ୍ବର ରାମ ବାବୁ, ଶଙ୍କର ବାବୁ, ମୁକୁନ୍ଦ ବାବୁ ଏବଂ ଆମର ଯେଉଁ ଅଛନ୍ତି ଏଠାରେ ମା ମଝିଘରିଆଣି ରାଜମିସ୍ତ୍ରୀ ସଂଘ, ସେମାନଙ୍କର ମୁଖ୍ୟ ଭୂମିକା ଅଛି। ଆଜି ମା ମଝିଘରିଆଣି ରାଜମିସ୍ତ୍ରୀ ସଂଘଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ବି ହେଇପାରୁଛି। ମୁଖ୍ୟତଃ ଆମର ଗୋବିନ୍ଦ ବାବୁ ଅଛନ୍ତି ସଭାପତି, ସମ୍ପାଦକ ଅଛନ୍ତି ଏଙ୍କଟ ବାବୁ ଏବଂ ଆମର ସମସ୍ତ ଅଛନ୍ତି ଅର୍ଗାନାଇଜ ଆମର ଯେଉଁ ରାଜମିସ୍ତ୍ରୀ ସଂଘ ଏଯାକୁ ଏ ମାନେ ଏ ସମସ୍ତଙ୍କୁ ନେଇକି ଆଜି ଏ ଦ୍ୱିତୀୟ ବର୍ଷ ପାଳନ ଉତ୍ସବ ପାଳନ କଲୁ। ଆଉ ଆଜିର ଦିନରେ 50ଟି ଗାଁରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଆଜି ଉପସ୍ଥିତ ରହି ମାଆଙ୍କର ଆଶୀର୍ବାଦ ନେଲେ ଏବଂ ପ୍ରସାଦର ବ୍ୟବସ୍ଥା ହୋଇଥିଲା। ପାଖାପାଖି 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ଭକ୍ତଗଣ ଆଜି ପ୍ରସାଦ କଲେ। ଆମେ ଗର୍ବ ମନେ କରୁଛୁ ଯେ ଆଜି ଏ ଉପାନ୍ତ ଅଞ୍ଚଳରେ ଜେମାଦେଇ ପେଣ୍ଠ ସ୍ଥଳରେ ମା ମଝିଘରିଆଣୀ ମାଆଙ୍କୁ ବସାଇ ତାଙ୍କୁ ଆମେ ପୂଜା ପାଇବାରେ ଏବଂ ତାଙ୍କ ଆଶୀର୍ବାଦ ପାଇବାରେ 50 ଖଣ୍ଡ ଗାଁର ଲୋକ। ରାୟଗଡ଼ରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।